जय माँ लक्ष्मी। महालक्ष्मी का स्तव। नमस्तुते महामाये श्रीपीठे सूरपूजिते शंखचक्र गदाहस्ते महालक्ष्मी नमस्तुते। नमस्ते गरुडारूढे कोलासुर भयंकरी सर्वपाप हरे देवी महालक्ष्मी नमस्तुते। सर्वज्ञे सर्ववरदे सर्वदुष्ट भयंकरी सर्वदुःख हरे देवी महालक्ष्मी नमस्तुते। सिद्धि बुद्धि प्रदे देवी भक्ति मुक्ति प्रदायिनी मंत्रमूर्ते सदा देवी महालक्ष्मी नमस्तुते। आद्यन्ते रहिते देवी आद्यशक्ते माहेश्वरी जग जे जग सम्भूते महालक्ष्मी नमस्तुते। स्थूल सूक्ष्म महारौद्रे महाशक्ति महोदरे महापाप हरे देवी महालक्ष्मी नमस्तुते। पद्मासन स्थिते देवी परं ब्रह्म स्वरूपिणी परमेष्टि जगन्माता महालक्ष्मी नमस्तुते। श्वेतांबर धरे देवी नाना अलंकार भूषिते जगस्थिते जगन्माता महालक्ष्मी नमस्तुते। महालक्ष्मी इष्टक स्तोत्रं जपठेत् भक्तिमान् नर सर्वसिद्धि मवाप्नोति राज्यं प्राप्नोति सर्वदा। एककालं पठे नित्यं महापाप विनाशनं द्विकालं ज पठे नित्यं धनधान्य सम्मानितः त्रिकाल ज पठे नित्यं महाशत्रु विनाशनं। महालक्ष्मी भवे नित्यं प्रसन्ना वरद शुभा। इतीन्द्रकृतं श्री महालक्ष्मी स्तव संपूर्णः। दक्षंकर लक्ष्मी नारायण स्तव। पार्वती उवाच ଏହା ପରେ ଶ୍ରଦ୍ଧାବତୀ ଗଜାସ୍ୟ ଜନନୀ କର ଯୋଡ଼ି ଶଙ୍କରଙ୍କୁ କରନ୍ତି ଦଇନି। ଅନନ୍ତର ଯେଉଁ କଥା ହେଲା ପ୍ରାଣନାଥ କହନ୍ତୁ ଶୁଣିଲେ ମୋର ଦୋଷ ହେବ ଚିତ। ମହାଦେବ ଉବାଚ ଶଙ୍କର କହନ୍ତି ତୁମ୍ଭେ ଶୁଣ ଗୋ ପ୍ରେୟସୀ ଏ ଲକ୍ଷ୍ମୀ ପୁରାଣ କଥା ଧୀର ସ୍ଥିରେ ବସି ହିମାଳୟ ପର୍ବତରେ ଆସିଣ ମିଳିଲେ ତୁମ୍ଭର ଜନନୀ ସଙ୍ଗେ ବିଚାର କରିଲେ। ବୋଇଲେ ନାରଦ ଦେଖି ମୋର ସୁଖ ସିରି ହୃଦୟ ମଧ୍ୟରେ ତାହା ସହିଣ ନ ପାରି କୁଟିଳ ଭାବ ମୋ ପ୍ରତି ସର୍ବଦା ବହିଣ। ପିତାମହଙ୍କୁ କହିଲା ମୋ ଦୋଷ ବାଛିଣ ଭାଙ୍ଗି ବିଷ୍ଣୁ କୀର୍ତ୍ତି ମୁହିଁ ନବଭାଗ କଲି। ତେଣୁଟି ଜାଣ ପ୍ରେୟସୀ ଦୋଷୀ ମୁଁ ହୋଇଲି। ବିଧାତା ବୋଇଲେ ଏହା ନୁହେଁ ଦୋଷ କିଛି ନାରଦ ଯଦି ତୋହର ଦୋଷ ଦେଲେ ବାଛି ସାମାନ୍ୟ ଦୋଷକୁ କର ଏବେ ପ୍ରତିକାର କରି ଏକ ଯଜ୍ଞ ସେଇ ଦୋଷକୁ ନିବାର। ନିଶ୍ଚୟ କରିବି ମୁହିଁ ଯଜ୍ଞ ଆଗ ଜାଣ ସେ ଯଜ୍ଞକୁ ନିମନ୍ତ୍ରିବି ସର୍ବଦେବଗଣ। ଦଳ ଦଳ ସହିତରେ ସମସ୍ତେ ଆସିବେ ଦଳ ମହର୍ଷି ଦେବର୍ଷି ରାଜ ଋଷି ଆଦି ସର୍ବେ ଯାନବାହାନେ ସମସ୍ତେ ପ୍ରବେଶିବେ ଆସି। ସେମାନଙ୍କୁ କେଉଁ ରୂପେ ପାରିବି ମୁଁ ତୋଷି 56 କୋଟି ଜୀବଙ୍କୁ ମୁହିଁ କଲି ଜାତ ତାଙ୍କ ଭରଣ ପୋଷଣ ନ ଲାଗେଇ ମୋତେ ତ ସ୍ୱୟଂ ନାରାୟଣ ଜୀବ ଗତି ମୁକ୍ତି ଦାତା ପଡ଼ି ଦେଇଥାନ୍ତି ତାଙ୍କୁ ନୀତି ଲକ୍ଷ୍ମୀ ମାତା।
ମୋତେ ସେ ଯଦି କରୁଣା ନ କରିବେ ସହି, ଏହି ଯଜ୍ଞ କର୍ମ କେବେ ନ ପାରିବ ହୋଇ। ସେହି ମାତାଙ୍କ ହସ୍ତରେ ରହିଲେ ଭଣ୍ଡାର, ସକଳ କର୍ମ ନିର୍ବିଘ୍ନେ ହୋଇବ ମୋହର। ହେମନ୍ତ ବିଚାରୀ ପତ୍ନୀ ସଙ୍ଗେ ପ୍ରଜାପତି, ଆଦେ ବିଷ୍ଣୁ ଶ୍ରୀଚରଣେ ଲଗାଇଲେ ମତି। ଦୃଢ଼ ଚିତ୍ତେ ଧାଇ ବକ୍ଷ କରିଲେ ଜଣାଣ, ଜୟ ନିରାକାର ହେବ ଅନାଦି କାରଣ। ସ୍ୱୟଂ ନାରାୟଣ ଜୀବ ଗତି ମୁକ୍ତି ଦାତା, ପଢ଼ି ଦେଇଥାନ୍ତି ତାଙ୍କୁ ନୀତି ଲକ୍ଷ୍ମୀ ମାତା। ମୋତେ ସେ ଯଦି କରୁଣା ନ କରିବେ ସହି, ଏହି ଯଜ୍ଞ କର୍ମ କେବେ ନ ପାରିବ ହୋଇ। ସେହି ମାତାଙ୍କ ହସ୍ତରେ ରହିଲେ ଭଣ୍ଡାର, ସକଳ କର୍ମ ନିର୍ବିଘ୍ନେ ହୋଇବ ମୋହର। ହେମନ୍ତ ବିଚାରୀ ପତ୍ନୀ ସଙ୍ଗେ ପ୍ରଜାପତି, ଆଦେ ବିଷ୍ଣୁ ଶ୍ରୀଚରଣେ ଲଗାଇଲେ ମତି। ଦୃଢ଼ ଚିତ୍ତେ ଧାଇ ଦକ୍ଷ କରିଲେ ଜଣାଣ, ଜୟ ନିରାକାର ଦେବ ଅନାଦି କାରଣ। ତୁହି ଦେବ ଜଗତ୍କର୍ତ୍ତା ଦେବତାଙ୍କ ଗୁରୁ, ସର୍ବକାର୍ଯ୍ୟେ ଚିନ୍ତି ପ୍ରାଣୀ ତରନ୍ତି ସଂସାରୁ। ତବ ପାଦ ପଦ୍ମ ସ୍ମରି ଲଭନ୍ତି ସୁଲଭ, ସର୍ବମଙ୍ଗଳ ମଙ୍ଗଳ ଦେବ ବାସୁଦେବ। ପରମାନନ୍ଦ ଶ୍ରୀହରି ଦୁଃଖୀ ଜନ ବନ୍ଧୁ, ମାନ ଉଦ୍ଧାରଣ ପ୍ରଭୁ କୃପାମୟ ସିନ୍ଧୁ। ତୁମ୍ଭ ଆଜ୍ଞା ପାଳି ମୋହି କରିଲି ସଂସାର, ସାମାନ୍ୟ ଦୋଷ ଧରିଲେ ନାରଦ ମୋହର। ପିତାଙ୍କ ଆଗେ ଜୁଟାଇ କହନ୍ତେ ମୋ ଦୋଷ, ପିତା ଆଦେଶିଲେ ଯଜ୍ଞ କରି ଦୋଷ ନାଶ। ଏ ଯଜ୍ଞରେ ସୁରାସୁର ଗନ୍ଧର୍ବ କିନ୍ନର, ରକ୍ଷ ଯକ୍ଷ ଆମନ୍ତ୍ରିତ ହୋଇବେ ସକଳ। ଯାନବାହାନ ସୈନ୍ୟ ସକଳେ ଆସିବେ, ମୋହର ଯଜ୍ଞ କର୍ମରେ ଯୋଗଦାନ ଦେବେ। ସେମାନଙ୍କୁ ଚରଣୀ ଚରଚିଣ ସନ୍ତୋଷ ଭାବରେ, ବିଦାୟ ଦେବା କ୍ଷମତା ନାହିଁ ଯେ ମୋଠାରେ। ଅସଂଖ୍ୟ ଦେବ ସମୂହ ଯକ୍ଷରକ୍ଷ ବଳ, ସନ୍ତୋଷ ହେବେ କିପରି କହ ଆଦି ମୂଳ। ଜଗତ ଜନନୀ ଐଶ୍ୱର୍ଯ୍ୟଦାୟିନୀ, ମୋ ଗୃହେ ବିରାଜମାନ କରନ୍ତୁ ଶ୍ରୀଲକ୍ଷ୍ମୀ। 56 କୋଟି ପ୍ରାଣୀଙ୍କ ପଡ଼ିଦାତ୍ରୀ ମାତ, ମୋ ଯଜ୍ଞ କର୍ମକୁ ଶୁଭେ କରନ୍ତୁ ସମାପ୍ତ। ଆପଣ କୃପା କଟାକ୍ଷେ ଚିତ୍ତେ ସବୁଙ୍କର, ସର୍ବପ୍ରାଣେ ଦିଅ ଶାନ୍ତି ବିମୋହିତ କରି। ନିର୍ବିଘ୍ନେ କରନ୍ତୁ ଯଜ୍ଞ କର୍ମକୁ ପୂରଣ, ତବ ଶ୍ରୀଚରଣେ ପ୍ରଭୁ ଏହି ନିବେଦନ। ଦକ୍ଷ ପ୍ରଜାପତିଙ୍କର ଏ ବଚନ ଶୁଣି, ସୁପ୍ରସନ୍ନେ ମହାପ୍ରଭୁ କହିଲେ ଏ ବାଣୀ। ଆହେ ପ୍ରଜାପତି ଯାହା ତୁମ୍ଭର ଜଣାଣ, ଯାହା ଯାହା କହିଲ ତା କରିଲି ଶ୍ରବଣ। ସୁଖେ ଯଜ୍ଞ କର୍ମ ଏବେ ବୋଳାଇଲ ମନ, ଆୟୋଜନ କର ତୁମ୍ଭେ ସକଳ ବିଧାନ। କମଳ ହେବେ ଯଜ୍ଞରେ ଭଣ୍ଡାର ରକ୍ଷଣୀ, ଆମ୍ଭ ପ୍ରଭାବଳେ ଶାନ୍ତି ହେବେ ଦୁଷ୍ଟ ପ୍ରାଣୀ। ବିଷ୍ଣୁ ହେମନ୍ତ କହନ୍ତେ ଦକ୍ଷ ପ୍ରଜାପତି, ତଦପରେ ଯଜ୍ଞ କର୍ମ ବଳାଇଲେ ମତି। ଆପଣା ଭାର୍ଯ୍ୟାକୁ ଡାକି ପାଶରେ ବସାଇ, ବିଚାର କଲେ ତାଙ୍କର ସଙ୍ଗେ ଦକ୍ଷ ବିହି। କରିବି ବୋଇଲେ ଏବେ ମହାଯଜ୍ଞ ମଞ୍ଚେ, 14 ବ୍ରହ୍ମାଣ୍ଡ ଲୋକେ ମିଳିବେ ସୁସଞ୍ଚେ। ଦେବଦୈତ ମାନବ କିନ୍ନର ଚାରଣ, ଚାରିବର୍ଣ୍ଣ ସହ କଲି କେତେକ ଅଭିୟାନ। ଏକ ଠାବରେ ମିଳିବେ ମାନବ ଯେ ଆସି,
ଦେବତାଙ୍କ ତେଜନରେ ହେବେ ଭସ୍ମ ରାଶି। ସେହି ହେତୁ ହିମାଳୟେ କରିବି ନବର, ଶୀତଳ ତପତ ଦୁହେଁ ହେବେ ଏକାକାର। ଏମନ୍ତ ବିଚାରି ମନେ ଦକ୍ଷ ପ୍ରଜାପତି, ହିମବାନ ପର୍ବତର ପୂର୍ବଭାଗ କତି। ଶିଶିର ନାମକ ଗିରି ଅଛି ତହିଁ ଭାଗେ, ବିଷ୍ଣୁତୋଳା ନାମ୍ନୀ ନଦୀ ତା ଉତ୍ତର ଦିଗେ। ନିର୍ଦ୍ଧୁମ ବନ ଛଇ ସେ ପର୍ବତ ପାଶ, ଆଡ଼ ଦୀର୍ଘେ ଅଟେ ବନ 50 କୋଶ। ସେ ବନ ପୂର୍ବେ ଅଛଇ ଅନଙ୍ଗ ଯେ ବଟ, ପର୍ବତ ଶିଳା ଅଛଇ ତହିଁରେ ନିକଟ। ସେ ଶିଳା ଉପରେ ବିଜେ କଲେ ପ୍ରଜାପତି, ସଙ୍ଗତେ ପତ୍ନୀ ତାଙ୍କର ଚନ୍ଦ୍ରକାନ୍ତି ଛତି। ସେହିଠାରେ ପ୍ରଜାପତି ପୁତ୍ର ଜାତ କଲେ, କାମଦକ୍ଷ ବୋଲି ସେହି ପୁତ୍ର ନାମ ଦେଲେ। ସେହି ପୁତ୍ରର ମହିମା ଅଟେ ଅକଥନ, ରୂପ ଗୁଣରେ ସୁନ୍ଦର ଦିତି ନିରଞ୍ଜନ। ଦକ୍ଷ ପ୍ରଜାପତିଙ୍କ ଦ୍ୱିତୀୟ ରୂପ ଧରି, ଯଜ୍ଞର ନିମନ୍ତେ କି ବାଛନ୍ତି ଅବତରି। କାମଦକ୍ଷକୁ ଚାହିଁନ ବୋଲେ ପ୍ରଜାପତି, ଭିଆଅ ଜାଗ ଭିଆଣ ତୁହି ଗୋ ଝଟତି। ସକଳ ପୁର ଲୋକଙ୍କୁ ନିମନ୍ତ୍ରଣ ବେଗେ, ଅତି ଆଦରେ ତାହାଙ୍କୁ ଆଣ ଯେ ସରାଗେ। ନିଜ ପିତାଙ୍କ ଆଦେଶ ପାଇ କାମଦକ୍ଷ, ନିଜ ରୂପ ଗୁଣେ ଜନ୍ମ କଲେ ଶତ ଦକ୍ଷ। ଏକ ବଳି ସର୍ବେ ଅତି ଗୁଣବନ୍ତ, ବିବେକ ଧାର୍ମିକ ସୁପଣ୍ଡିତ ବୁଦ୍ଧିମନ୍ତ। ସୁରବନ୍ତ ପଣେ ସର୍ବେ ପ୍ରଜାପତି ସମ, ସେ ପୁତ୍ର ମାନଙ୍କୁ ଚାହିଁ ବୋଲେ ଦକ୍ଷ କାମ। ସତେ ଭ୍ରାତ ତୁମ୍ଭେ ସର୍ବେ ଯିବ ଏହି କ୍ଷଣି, 14 ଭୁବନ ଲୋକେ କରିବେ ବରଣୀ। ଯଜ୍ଞ ସମ୍ଭାର 14 ଭୁବନ ଲୋକେ କରିବ ବରଣୀ, ଯଜ୍ଞ ସମ୍ଭାର କରିବେ ଦକ୍ଷ ମହାମତି। ସକଳ ଲୋକଙ୍କୁ ତୁମ୍ଭେ ଘେନି ଆସ ଧାତି, ଆଜ୍ଞା ପାଇନ ସେ କାମ ଦକ୍ଷ ପୁତ୍ର ମାନେ। ଲୋକେ ନିମନ୍ତ୍ରଣ ଗଲେ 14 ଭୁବନେ, ଏଥୁ ଅନନ୍ତରେ କଥା ଶୁଣ ଗୋ ପାର୍ବତୀ। ପୁତ୍ରମାନଙ୍କୁ ପଠାଇ ଦକ୍ଷ ପ୍ରଜାପତି, କଲେ ସୁମରଣା ବିଶ୍ୱକର୍ମାକୁ ସେ ମନେ। ତକ୍ଷଣେ ମିଳିଲେ ଆସି ତାଙ୍କ ସନ୍ନିଧାନେ, ଅପୂର୍ବ ବିମାନ ଗୋଟି ଆରୋହୀ ଅଇଲା। ପ୍ରଜାପତିଙ୍କୁ ଭକ୍ତିରେ ଦର୍ଶନ କଲା, ବିଶ୍ୱକର୍ମାଙ୍କୁ ଦେଖିଲେ ଯହୁଁ ଦକ୍ଷ ବିହି। କୋମଳ କରିଣ ତାଙ୍କୁ ବଚନ ଯେ କହି, ଦକ୍ଷ ବ୍ରହ୍ମା ବୋଇଲେ ତୁ ଶୁଣ ବିଶ୍ୱକର୍ମା। ଯଜ୍ଞ ପାଇଁ ମୋତେ ଏହି ଆଜ୍ଞା ଦେଲେ ବ୍ରହ୍ମା। ଯାଗ ଆରମ୍ଭ ରହିଲା ଆଉ 7 ଦିନ, ଅପୂର୍ବ ପୁର ଗୋଟିଏ କର ତୁ ନିର୍ମାଣ। 2 ଦିନ ମଧ୍ୟ ସର୍ବ କର ସମାପିତ, ଏମନ୍ତ ଆଜ୍ଞା ବିହିଲେ ତାଙ୍କୁ ପ୍ରଜାପତି। ଦକ୍ଷ ଆଜ୍ଞା ପାଇନ ସେହୁ ବିଶ୍ୱକର୍ମା, ପୁର ନିର୍ମାଣ ଆରମ୍ଭ କରିଲା ମହାତ୍ମା। ନାଗ ଅଙ୍ଗ ଭେଦି ପାଇଁ ମଧ୍ୟ ଶୁଭ ହେଲା, ସୂତା କାଟି ସେହି ଗୃହେ ଆକୃତି ସଞ୍ଚିଲା। ପୁର କଳ୍ପନା କରନ୍ତେ ବିଶ୍ୱକର୍ମା ମନେ, ନାନା ବିଚିତ୍ର ହଇନ ଦେଲେ ଗୃହ ମାନେ। ଆୟତନ 5 କ୍ରୋଶ ଉତ୍ତମ ସୁସଞ୍ଚେ, ଅପୂର୍ବ ଘର ଗୋଟିଏ ପ୍ରକାଶିଲା ମଞ୍ଚେ। 7 ପୁର ହଇନ ସେ ଲକ୍ଷେ ଧାଡ଼ି ଘର, ଅପୂର୍ବ ଘଟନମାନ ଅପୂର୍ବ ମନ୍ଦିର। ଧାଡ଼ି ଧାଡ଼ି ହୋଇ ତହିଁ ବସେ ରେଖା ମୂଳେ, ଅକଥନୀୟ ଘଟଣା ବିଷ୍ଣୁ ଭଦ୍ରା କୂଳେ। ବେଢ଼ିନ କଟକକୁ ଯେ ସୁବର୍ଣ୍ଣ ପାଚେରୀ, 3 କ୍ରୋଶ ପ୍ରସ୍ଥ ତାର ଉଚ୍ଚ ଜୁଣ 4। ତହିଁର ମଧ୍ୟରେ ପୁଣି ବିଚିତ୍ର କଟକ, ନିଘଞ୍ଚେ ଅଛଇ ତହିଁ ନବର ଅନେକ। ଘରମାନ ତହିଁରେ ଯେ ଅପୂର୍ବ ଘଟନ, ଅଷ୍ଟରତନରେ କାମ ହୋଇଛି ନିର୍ମାଣ। ଏକୁ ଏକ ପୁର ତହିଁ ଏକୁ ଏକ ବଢ଼ି,
ଶୋଭା ପାଉଛନ୍ତି ମଣି ମାଣିକ୍ୟରେ ଯୋଡ଼ି ସୁବର୍ଣ୍ଣେ ଗଠନ କେବା ରୂପାରେ ନିର୍ମିତ ପ୍ରବାଳ ମୁକୁତା ତହିଁ ହୋଇଛି ଜଡ଼ିତ ନୀଳାର କାନ୍ଥ କାହିଁ ବା ମାଣିକ୍ୟର ଦ୍ୱାର କେବଳ ହିଁ ପୁର ଗୋଟି ହୀରା ରତ୍ନ ସାର ପ୍ରବାଳେ ଗଠନ କେହୁ ବୈଦୁର୍ଯ୍ୟ ମର୍କତେ କେବଳ ପୁର ଗୋଟିକ ଗଢ଼ା ଦେ ସ୍ଫଟିକେ କେବଳ ପୁର ଗୋଟାକୁ ମଣ୍ଡି ଅତିକ୍ରମେ କେଉଁ ପୁରକୁ ମଣ୍ଡିଛି ନାଦାନ୍ତି କୁସୁମେ ଧାଡ଼ି ଧାଡ଼ି ଚାମର ଯେ ଅପୂର୍ବ ବସନ ଯତନ ଖଞ୍ଜିଲେ ତହିଁ ଚନ୍ଦ୍ରାତପମାନ ଦ୍ୱାରେ ଦ୍ୱାରେ ବସିଅଛି ସୁବର୍ଣ୍ଣ କଳସ ବିବିଧ ବର୍ଣ୍ଣେ ପତାକା ଉଡ଼େ ଚଉପାଶ ଅତି ଯତନ କରିନ ପୁର ନିର୍ମାଣିଲା ବହୁବିଧ ଦ୍ରବ୍ୟମାନ ତହିଁରେ ରଖିଲା ଅନ୍ନ ବ୍ୟଞ୍ଜନ ସହିତେ ପିଠାପଣା ସର ଗୋରସ ଖୁରସ ଯେ ବିବିଧ ପ୍ରକାର ପକ ଫଳ ମାନ ପୁଣି କର୍ପୂର ତାମ୍ବଳ ସୁବର୍ଣ୍ଣ କୁମ୍ଭେ ଭରିଲେ ଆଣି ଗଙ୍ଗା ଜଳ ବସ୍ତ୍ର ଅଳଙ୍କାର ଖଟ ସେଜ ପୁଣି ଦୋଳି ଚତୁଃସମ ସହିତରେ ବାସପୁଷ୍ପ ମାଳି ଯତନେ ସଜାଡ଼ିଲା ସେ ଲୋକଙ୍କ ନିମନ୍ତେ ଦକ୍ଷ ବ୍ରହ୍ମାଙ୍କ ଆଜ୍ଞାରେ ସଞ୍ଚେ ମହୁ ମତେ ଅତି ଯତନେ ଗଢ଼ିଲା ମନ୍ଦିର ଅନେକ ଦେବତାଙ୍କ ପ୍ରସାଦ ଯେ ନବର ରାଜାଙ୍କ ମନ୍ତ୍ରୀମାନଙ୍କ ନିମନ୍ତେ ବିପୁଳ ସଦନ ଋଷିଙ୍କ କୁଟୀର ବିହଙ୍ଗମ ଉପବନ ବ୍ରାହ୍ମଣ କ୍ଷତ୍ରିୟ ବୈଶ୍ୟ ଶୂଦ୍ର ଚାରି ବର୍ଣ୍ଣ ରହିବା ନିମନ୍ତେ ହୋଇଅଛି ଭିନ୍ନ ଭିନ୍ନ 36 ଫାଟକ ଅନ୍ତ୍ୟ ଯେ 18 ଜାତି ଏହାଙ୍କ ନିମନ୍ତେ ଭିନ୍ନ ଭିନ୍ନ ଗୃହ ପାନ୍ତି ହାତୀ ଘୋଡ଼ା ଶାଳ ପୁଣି ଯାନଶାଳା ଆଦି ଜୁଆଶାଳ ଯେ ନାଟପା ମନ୍ଦିରେ ସମ୍ପାଦି ମନ୍ଦପମାନ ଯେ ପୁଣି ଅଟାଳି ଜଗତ ଘାଟ ପେଣ୍ଠ ପାଟଣା ଯେ ହାଟ ଚଉକତି କୂପବାମ୍ଫି ପୋଖରୀ ଯେ ଠାବେ ଠାବେ ସଞ୍ଚି ମଇଦାନ ଦାଣ୍ଡ ଆଉ ଘରମାନ ରଚି 14 ପୁର ଲୋକଙ୍କ ପାଇଁ ଯତ୍ନ କରି ସଞ୍ଚିଲାକ ବିଶ୍ୱକର୍ମା ନବରତ୍ନ ପୁରୀ ଦାଣ୍ଡରେ ସଞ୍ଚିଲା ପୁଣି ଚନ୍ଦନର ଛରା ଅପୂର୍ବ ବସନମାନ ପଡ଼ିଲା ପାଏଡ଼ା କର୍ପୂର ଧୂଳି ଚଉକେ ବହଳ ଯେ ସିଞ୍ଚି ପକାଇଲେ ତହିଁ ସୁବାସିତ ଫୁଲ ବାଛି ନାନା ରଙ୍ଗ ଚାନ୍ଦୁଆରେ ଆକାଶେ ମଣ୍ଡଣି ନିର୍ବନ୍ଧେ ଖଞ୍ଜିଲେ ତହିଁ ନାନା ରତ୍ନ ମଣି ଦର୍ପଣ ଚାମର ଆଦି ମଣ୍ଡିଲା ବେସନ ପ୍ରତିଦ୍ୱାରେ ସ୍ଥାପିଜେ ଯେ ପୂର୍ଣ୍ଣ କୁମ୍ଭ ମାନ ସୁବର୍ଣ୍ଣ କୁମ୍ଭରେ ପୂର୍ଣ୍ଣ କରି ଗଙ୍ଗା ନୀର ତାର ଉପରେ ଯେ ଚୂତ ପତ୍ର ନାରିକେଳ ରୋହି ମାଛ ପୁଣି ଦନ୍ଧି କୁଣ୍ଡ ଗଢ଼ିଅଛି ରମ୍ଭ ବୃକ୍ଷ ଆବର ଯେ ରାଜହଂସ ପକ୍ଷୀ ବରକୋଳି ପତରରେ କୁଶଦୁବ ଛନ୍ଦି ମାଳ ମାଳ କରି ଚଉପାଶେ ଅଛି ବାନ୍ଧି ମଙ୍ଗଳ ଦୀପାବଳି ଯେ ଜଳେ ସବୁଠାରେ ସଜାଇଛି ବିଶ୍ୱକର୍ମା ଅତି ଯତନରେ ମଳୟ ସମୀରଣକୁ ସୁମରିଲେ ମନେ ସମୀରଣ ତତକ୍ଷଣେ ମିଳିଲେ ଯେ ସ୍ଥାନେ ଗନ୍ଧଗୁଣେ ମନ୍ଦେ ମନ୍ଦେ ବହିଲା ସମୀର ଚନ୍ଦନରେ ସୁବାସରେ ମହକିଲା ପୁର କୁସୁମ ମାନଙ୍କୁ ବହେ ଅପୂର୍ବ ବାସନା ଫଳମାନଙ୍କର ସ୍ୱାଦୁ ସୁଧ ଠାରୁ ଜିଣା ପୁଷ୍ପରେଣୁ ସମତହିଁ ସୁବର୍ଣ୍ଣର ଧୂଳି ରତ୍ନ ଅଳଙ୍କାରେ ଶୋଭା କେ ପାରିବ କଳି ବିକାଶିଲା ଅତି ଜ୍ୟୋତି ତହୁଁ ଯେ ସେ ପୁରେ 2 ଦିନ ମଣି ଜ୍ୟୋତି ନ ହୋଇବ ପଟାନ୍ତର ସୂର୍ଯ୍ୟ ଜ୍ୟୋତି ଠାରୁ ବଳି ଜ୍ୟୋତି ହେଲା ଯହୁଁ ସାମାନ୍ୟ କହିବ କିଏ ସେ ପୁରକୁ କାହୁଁ ବିଶ୍ୱକର୍ମା ଯେ ପୁରକୁ ଅଛଇ ନିର୍ମାଣ ସେ ପୁରରେ ପ୍ରଜାପତି ଅଟଇ କାରେଣ କୃଷ୍ଣ ନୀରା ଗଣ୍ଡୁକିରେ ତୀର ଯେ ଘଟଣା ଅଳକାପୁରକୁ ସେହି ଉପହାସ ସିନା ସେହି ନଗର ମଧ୍ୟରେ ଅତି ପୁଣ୍ୟ ସ୍ଥାନ 12 ଯୋଜନ କଲା ସେ ପୁର ନିର୍ମାଣ ରୂପାର ପାଚେରୀ ଅଛି ନବରକୁ ବେଢ଼ି ଅତି ଯତନରେ ଦ୍ୱାର ମାନ ଅଛି ଗଢ଼ି
ମଝିରେ ନବରତ୍ନର ଅପୂର୍ବ ଘଟନ। 750 ଘର କଲାକ ନିର୍ମାଣ। 40 ହାତ ଅଟଇ ଘରମାନ ଉଚ୍ଚ। 60 ହାତ ଅଟଇ ଘର ପିଡ଼ ସଞ୍ଚ। 50 ହାତ ବଖରା ଆଡ଼ ଦୀର୍ଘେ ସ୍ଥଳୀ। ଅପୂର୍ବ ସେ ପୁରମାନ ଦିଶେ ଚନ୍ଦ୍ର ଭଳି। ମର୍କତ ମଣିର ପୀଡ଼ା ସୁବର୍ଣ୍ଣର ଚାଳ। ରୂପାର କାନ୍ଥ ଦିଶଇ ଧବଳ ସକଳ। ନୀଳାର ଖମ୍ବମାନ ଯେ ପ୍ରବାଳର ଶ୍ରେଣୀ। ମାଣିକ୍ୟର କାଣ୍ଡ ତହିଁ ମୁକୁତା ଖଞ୍ଜଣି। ଅଗୁରୁର ରୁହ କୁରୁ ବିନ୍ଦର ଯେ ଓଳି। ବିଦ୍ରୁମ ହୋଇଛି ଖଞ୍ଜା ପୁଷ୍ପରାଗ ଧୂଳି। ପୋହଳାର ଓରାମାନ ମାଣିକ୍ୟ ଗରୁଜ। ଅନେକ ରତ୍ନ ଲାଗି ହୋଇଅଛି ଉଚ୍ଚ। ନନ୍ଦାବର୍ତ୍ତକ ରହିଛି ତହିଁର ଉପରେ। ବଖରାକୁ ବଖରା ଯେ ଭିନ୍ନ ଭିନ୍ନ କରେ। ଶୋଭେ ତହିଁ ହୀରାର ପାଖୁଡ଼ା ଶତ ଦଳ। ଅଷ୍ଟରତ୍ନରେ ନିର୍ମାଣ ହୋଇଛି କମଳ। ପନ୍ତି ପନ୍ତି ହୋଇ ତହିଁ ଲମ୍ବେ ଗଜମତି। ଝଲକ ଦର୍ପଣ ପାନ ପତ୍ର ଝଟକନ୍ତି। କାଚର ପାଣିଆ ପାଟି ପୋଏଳାର ଆଣ୍ଟ। ମୁକୁତାର ତୃଣାର ଯେ ଝୁଲେ ରଙ୍ଗ ପାଟ। ଚନ୍ଦନ କାଠ କବାଟ ଦୁଆରର ବନ୍ଧ। ଲୋକଙ୍କ ମନରେ ଦିଏ ଅପୂର୍ବ ଆମୋଦ। ନାନା ବର୍ଣ୍ଣ ଚିତ୍ରକାନ୍ଥେ ହୋଇଛି ଲିଖନ। ନାନା ପରି ବନ୍ଧିରେ ଯେ ବିଚିତ୍ର ବିନ୍ଧାଣ। ଏକ କାମକୁ ଯେ ଆର କାମ ଯାଏ ଜିଣି। ଦର୍ଶକ ଜନର ମନ ନେଉଅଛି ଜିଣି। ସୁନ୍ଦର ମନ୍ଦିରମାନ ଅଷ୍ଟରତ୍ନେ ଶୋଭା। ହେଳେ ଗୁଞ୍ଜି ଅଛି ପୁଣି ରବି ଶଶୀ ପ୍ରଭା। କାରୁକାର୍ଯ୍ୟରେ ଉପମା ଦେବାକୁ ତ୍ରିଲୋକେ। ତାହାର ସମାନ କାହିଁ ନହିବ ପ୍ରତ୍ୟକ୍ଷେ। ନିର୍ମାଣେ ଅପୂର୍ବପୁର ଗୋଟା ଅନୁପମା। ଯତନ କରି ଗଢ଼ିଲେ ନିଜେ ବିଶ୍ୱକର୍ମା। ସୁବର୍ଣ୍ଣର କଳସ ଯେ ବସଇ ପିଢ଼ାରେ। ଧ୍ୱଜ ଚିହ୍ନ ପତାକା ଯେ ଉଡ଼ଇ ତହିଁରେ। ଅପୂର୍ବ କୁସୁମଦର ପଣ ଚାମରରେ। ବିଶ୍ୱକର୍ମା ମଣ୍ଡିଲା ତା ଅତିଶ ରାଗରେ। ଦେଖି ସନ୍ତୋଷ ହୋଇନ ଦକ୍ଷ ପ୍ରଜାପତି। କହିଲେ ଯାଗଶାଳ କେ ଭିଆଅ ତଡ଼ିତି। ଆଜ୍ଞା ପାଇନ କାଶ୍ୟପ ଋଷିର ଦୁର୍ଲାଳ। 5 କୋଶ ଆୟତନେ କଲା ଯାଗଶାଳ। ସୁବର୍ଣ୍ଣର ସ୍ତମ୍ଭ ମାଣିକ୍ୟର ପିଢ଼ାମାନ। କୋଶଳ ଉଚ୍ଚ ଯେ ଦିଶେ ମଣ୍ଡପ ବିଧାନ। ମାଣିକ୍ୟେ ନିର୍ମିତ 500 ସ୍ତମ୍ଭ ଉଭା। ତଥିପରେ ଚାଳ ସୁନିର୍ମଳ ରୂପ ପ୍ରଭା। ଯତନ କରି ମଣ୍ଡିଲା ଯଜ୍ଞର ମଣ୍ଡପ। ନବରତ୍ନର ଖଞ୍ଜିଲା ମଣ୍ଡିଚନ୍ଦ୍ରାତପ। ମଣ୍ଡପରେ ଚାରିକତି ବସନର ଝରା। ଚାରିଦ୍ୱାରେ କାମ ପୁଣି ବ୍ରହ୍ମଜାତି ହୀରା। ସୁବର୍ଣ୍ଣର ଚାଳ ପୁଣି ପୋହଳା ଝାଲେରି। ରତ୍ନପାଟ ଝୁମ୍ପା ଲୋକେ ମୁକ୍ତା କରି କେରି। ଧାଡ଼ି ଧାଡ଼ି କରି ପୁଣି ଖଞ୍ଜିଲା ଦର୍ପଣ। ଅପୂର୍ବ କର୍ମ ପଡ଼ିନ ବିଚିତ୍ର ଗଠନ। ଶୁକ୍ଳ ବସନ ତହିଁ ମଣ୍ଡିଲା ଅନେକ। ଝଲକ ପାତିଆ କମ ଲମ୍ବଇ କନକ। କୁଞ୍ଚାପତ ନିକରପୁର ଧୂଳିରେ ଯେ ଗଦି। ମଣ୍ଡପ ଚଉପାଶରେ ମଣ୍ଡି ନାନା ଖଦି। ନାନା ରଙ୍ଗ କୁସୁମରେ ଫୁଲମାଳ ମାନ। ମଣ୍ଡିଲେ ଚଉକତି କେରି କେରି ଧାନ। ମଣ୍ଡପର ଉପରେ ଯେ ସୁବର୍ଣ୍ଣ କଳସ। ଉପରେ ଉଡ଼େ ପତାକା ଶୁକ୍ଳ ଝିନ୍ନ ବାସ। ଅପୂର୍ବ ଅତି ବିଚିତ୍ର କମ ଅଛି ପଢ଼ି। ଅନେକ ପାଟଣା ନବରତ୍ନରେ ଜଡ଼ି। ମଣ୍ଡପ ମଧ୍ୟ ଦେଶରେ ଯାଜ୍ଞକୁଣ୍ଡ ଖୋଳି। ସହସ୍ରେକେ ହାତ କୁଣ୍ଡ ସେ ସୁବର୍ଣ୍ଣଶାଳୀ। 500 ପାବଛରେ କୁଣ୍ଡ ଶୋଭା ବନ। ଦୀର୍ଘପ୍ରସ୍ଥ ତାହାର ଯେ କୋଶେ ଆୟତନ। ଗଢ଼ିଲେ ଅତି ଯତନ କରି ସର୍ବପୁର। ପ୍ରତ୍ୟକ୍ଷରେ ବିଶ୍ୱକର୍ମା ଧାତା ଅବତାର। ଦକ୍ଷ ବ୍ରହ୍ମାଙ୍କ ଆଦେଶ ହୃଷ୍ଟମତି ହୋଇ। ଅତି ଦିବ୍ୟ ପୁରମାନ ଗଢ଼େ ମନ ଦେଇ। ସକଳ ପଦାର୍ଥମାନ ତହିଁରେ ସଞ୍ଚିଲା। ମେଲାଣି ମାଗି ଦକ୍ଷଙ୍କୁ ସ୍ୱର୍ଗପୁର ଗଲା। ମହାଦେବ ପାଦ ଚିନ୍ତି କହେ ଦୀନ ଆର୍ତ୍ତ। ନ ଧରିବ ଦୋଷ ମୋର ଆହେ ସାଧୁ ସନ୍ତ। ଜୟ ମା ଲକ୍ଷ୍ମୀ, ଜୟ ମା ଲକ୍ଷ୍ମୀ।